ଆମେ ବାହାରିଲୁ ଗଣିଆନାଳ ମହାଦେବ ମନ୍ଦିର ଯାଉଛୁ। ଆଉ ଦେଖ ଆମ ରାମ ଭାଇ ବି ଯାଉଛନ୍ତି, ଆମେ ଯାଉଛୁ। ଆଉ ସେଇଠି ପହଞ୍ଚିଲେ ନେକ୍ସଟ ଭିଡ଼ିଓ ସେଇଠି ହବ। ହେଲା, ଦେଖ ଚାରିଆଡ଼େ ପାହାଡ଼ ପର୍ବତ ଜଙ୍ଗଲ ଚାରିଆଡ଼େ, ମଝିରେ ଯାଉଛୁ ରାସ୍ତା। ଆମେ ଯାଉଛୁ ଗଣିଆନାଳ ସିଦ୍ଧେଶ୍ୱର ମହାଦେବ ମନ୍ଦିରକୁ। ଦେଖନ୍ତୁ ରାସ୍ତା କେମିତି। 2 hours later. ଓମ୍ ନମ ଶିବାୟ, ଶ୍ରୀ ସିଦ୍ଧନାଥାୟ ନମଃ। ଆମର ଏଇ ସିଦ୍ଧେଶ୍ୱର ଗ୍ରାମ, ପ୍ରଭୁଙ୍କ ନାଁ ସିଦ୍ଧନାଥ, ତାଙ୍କ ନାମରେ ଗାଁ ନାଁ ସିଦ୍ଧେଶ୍ୱର ହେଇଛି। 1456 ମସିହାରେ ପ୍ରଭୁଙ୍କର ଆବିର୍ଭାବ ହେଇଛି। ଏଇଠି ଜଣେ କୁଡ଼ୁମ ଆଉ କୁଡ଼ୁମାଣୀ ଦୁଇ ଜଣ ପ୍ରାଣୀ ଥିଲେ। ସେମାନେ ଗାଈ ଜଗୁଥିଲେ। ସେମାନଙ୍କୁ ପ୍ରଭୁଙ୍କର ସ୍ୱପ୍ନ ଆଦେଶ ହେଇଥିଲା। ସେ ଗାଈ ଶିବଙ୍କ ମସ୍ତକରେ କ୍ଷୀର ଢାଳୁଥିଲେ। ସିଏ ସେ କୁଡ଼ୁମ କୁଡ଼ୁଆଣୀ ପ୍ରଭୁଙ୍କ କୃପାରୁ ଗୋଟେ ସୁନା ହଣ୍ଡା ପାଇଥିଲେ ବନ୍ଧରୁ। ସେ ସୁନା ହଣ୍ଡାକୁ ବିକା ଭଙ୍ଗା କରି ଏ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ କାଳରେ ସାନଖଣ୍ଡି ରଜାକୁ ଜଣେଇଥିଲେ। ରଜା ପ୍ରଭୁଙ୍କ ପାଇଁ ଦାନ ଧର୍ମ, ଜମି, ଭୋଗ ରାଗ ପାଇଁ, ନବନୀତି ପାଇଁ ସବୁ ପ୍ରକାର ଖଞ୍ଜିଥିଲେ। ଏତିକି କାଳଠୁ ଆମ ସିଦ୍ଧନାଥଙ୍କର ଉତ୍ପତ୍ତି। ପରବର୍ତ୍ତୀ କାଳରେ ମନ୍ଦିର ପ୍ରତିଷ୍ଠା ହେଇଗଲା। ସେ କୁଡ଼ୁମ କୁଡ଼ୁଆଣୀ କହିଲେ, ପ୍ରଭୁ, ଆମକୁ ତୁମ ପାଖରେ ଆଶ୍ରୟ ଦିଅ। ପ୍ରଭୁ କହିଲେ, କ'ଣ ମାଗୁଛ ମାଗ। ତମେ ଯେତେ ଦିନ ତୁମର ମନ୍ଦିର ଥିବ, ଯେତେ ଦିନ ଆମେ ଥିବୁ ତୁମ ପାଖରେ, ଆମେ ରହିଥିବୁ। ପୂଜା ପାଇକିରି କୁଡ଼ୁମ କୁଡ଼ୁଆଣୀ ଆଜି ସୁଦ୍ଧା ଏ ମନ୍ଦିରରେ ଅଛନ୍ତି। ଧନ୍ୟବାଦ।